हेडलाइंस र प्रायोजक बिकज प्रेशियस मोमेंट्स आर प्राइसलेस किमजी ज्वेलर्स सिंस 1936 मागिला राज्य सम्मति देला केन्द्र पुणी राशन कार्ड रे मिलिबो गहम खाद्य जोगाण मंत्री कृष्णचंद्र कहिले खूब शीघ्र प्रति हिताधिकारी को 4 किलो चावल सहित मिलिबो किले गहम नुआ तालिका को अपेक्षा बीजेडी कहिला खाद्य सुरक्षा आईन रे रहिछि चावल सहित गहम नवनिर्वाचित विधायकों ट्रेनिंग आरंभ रुके केन्द्रमंत्री द्वारा उद्घाटन को विरोध बर्जन कले बीजेडी और कांग्रेस विधायक गृहर गरिमा और कार्यशैली नहीं नुआ विधायकों शिक्षा देले केन्द्रमंत्री रिजिजू बीजेडी कहला 25 रे शंख भवन में निजस्व तालीम प्रशासनिक प्रदर्शन में टप्पर हेले पॉलिटिक्स रे फेल प्रशासक राजनीति में प्रवेश करिथिबा भिके पांड्यान और विजय पट्टनायक विफलता को नहीं चर्चा बीजेडी और कांग्रेस रणनीति निर्धारण क्षेत्र में नहीं प्रमुख भूमिका भुवनेश्वर सिमबक्स जबत घटन सामना को आसला सांघातिक तथ्य पाकिस्तान चीन रु आसुला फोन कल बढ़ला आतंकी लिंक सन्देह पुलिस कमिशनर कहले बांग्लादेश अपरेट निजी एनआईए सहायता कोलकाता रे डाक्तरी छात्री को दुष्कर्म और हत्या घटन ओडिशा रे प्रभाव कटक बुर्ला ब्रह्मपुर बालेश्वर समेत विभिन्न मेडिकल रे डाक्तरी छात्रों कार्य बंद आंदोलन जरूरीकालीन सेवा को बाद दे ओपीडी बंद समेत पाथोला बंद रोगी सेवा बाधाप्राप्त राज्य में सक्रिय लघुचाप उत्तर ओडिशा रे प्रबल वर्षा आसंता 19 तारीख पर्यंत प्रबल वर्षा नहीं पानीपाग केन्द्र सूचना आसंता काली पई 6 जिला को येलो वार्निंग 20 रु कमिबो वर्षा हेडलाइंस प्रायोजक बिकज प्रेशियस मोमेंट्स आर प्राइसलेस किमजी ज्वेलर्स सिंस 1936 खाद्य सुरक्षा योजना रे एणिकी चाउल सहित मिलिबो गहम मुंड पिछा 5 किलो खाद्य शस्य रे 4 केजी चाउल एवं गोटिए केजी गहम दिया जिवो भूत हिताधिकारी को बाद दे नुआ हिताधिकारी को सामिल करा जिवा परे ए निष्पत्ति कार्यकारी हेबो गहम जोगाण पई केन्द्र पाखरे राज्य सरकार को दाबी को सम्मति मिलिथिबा सूचना दैछंती खाद्य जोगाण मंत्री कृष्णचंद्र पात्र 2022 पूर्वरु राशन कार्ड हिताधिकारी को चाउल सहित गहम दिया जाउथिला किंतु 2022 जून परठारु पूर्व सरकार केवल चाउल देउथिले एणिकी राशन कार्ड हिताधिकारी को मिलिब गहम चाउल सह गहम पाइबे हिताधिकारी पूर्व सरकार रे गहम जोगाण बंद होता नुआ सरकार गहम पाई केन्द्र पाखरे रखिले दाबी 2022 जून मासरु राशन कार्ड हिताधिकारी बंद थिला गहम जोगाण हिताधिकारी केवल चाउल मिलुथला किंतु एबे चाउल सह मिलिब गहम खाद्य जोगाण मंत्री कृष्ण पात्र दिल्ली गस्त समय रे गहम जोगाण नहीं विभागीय केन्द्र मंत्री दृष्टि आकर्षण करा को मिलुवा चाउल 20% गहम देवा दावी कर मंत्री केन्द्र खाउटी कल्याण मंत्री प्रहलाद जोशी ओडिशा को 20% गहम देवा सम्मति जनाई पूर्व राशन कार्ड हिताधिकारी चाउल सह गहम मिलुवा बेले 2022 मसीहा जून मासरु खाद्य सुरक्षा योजना रे गहम बंद कर दिया जाइथिला रुटी बदलने भात प्रति लोकों आग्रह थिबारु अधिक चाउल देवा दाबी करथिले पूर्व सरकार एबे लोकों आवश्यकता को दृष्टि रखी केन्द्र निकट में दाबी करिछंती खाद्य जोगाण मंत्री बीजेडी कहिछि जातीय खाद्य सुरक्षा आईन रे चाउल सह गहम रहिछि किंतु ओडिशा रे अधिक चाउल उत्पादन होउथिबारु राज्य खाद्य सुरक्षा आईन रे केवल चाउल रहिछि राज्य सरकार गहम काटि नहंती कम पाई कथबार्ता है कम देवे बोली 20% गहम आस गहम गहम पाई कथबार्ता है कम देवे बोली 20% गहम आस जातीय खाद्य सुरक्षा आईन भितर गहम चाउल मिसामिशी कथा अच्छे जोटा राज्य खाद्य सुरक्षा आईन जोटा एसएफएस जोटा कहते जेहेतु आम गहम उत्पादन नुह आम चाउल उत्पादन राज्य तेणु केवल चाउल रखाई तो गहम काटिदल कौट पूर्व चाउल सह जातीय खाद्य सुरक्षा योजना रे हिताधिकारी को मिलुला गहम क्या मुंड पिछा 4 केजी चाउल रे 1 केजी गहम दि जाऊला तो क्योंठी आवश्यकता अनुसार 3 केजी चाउल और 2 केजी गहम दि जाऊला
प्राय 2 वर्ष हेबो जातीय खाद्य सुरक्षा योजना रे हिताधिकारी को केवल चाउल मिलुचला। राज्य सरकार पूर्वपरी निजस्व योजना रे केवल चाउल दे आसुचंती। वर्तमान चाउल रो 20% गहम देबा को केन्द्र निकट रे मंत्री दाबी करबा परे जदि ए व्यवस्था लागू हुए तबे पूर्वपरी कार्ड धारी को चाउल सह मिलिबो गहम। आमे 15 किलो चाउल पाउछु। गहम मिलंदा भलो हंदा 10 किलो चाउल आंतु 5 किलो गहम आंतु। हमर रेट होले एते रेट खाइ हबनी 50 टंका 60 टंका निहाती अटाटा दरकार होउछि। बहुत लोक डायबिटीज भल भलिया रहउछि प्रत्येक घरे रोगी हे जाउछन देबे निहाती दरकार होउछि। त अटा गोटे साधारण लोक किणियाटा असंभव 60 टका 50 टका देगी आ तेणुकर इमिति मागणा मिलुछ खाइबाकु टिके सुविधा हबो। राज्य में वर्तमान जातीय खाद्य सुरक्षा योजना रे प्राय 3 कोटी 25 लक्ष हिताधिकारी रही बेले राज्य खाद्य सुरक्षा योजना रे 25 लक्ष अधिक हिताधिकारी रही। भूत हिताधिकारी को बाद दिया जाई नुआ हिताधिकारी को सामिल प्रक्रिया आरंभ होई छि। ए सबु प्रक्रिया सरिबा परे हिताधिकारी को चावल सह मिलिबो गहम। नयगढ़ नवकिशोर मिश्र, भुवनेश्वर कैमरामैन मानस पटनायक सह दुष्मंत बेहरा, अजेश मल्लिक, न्यूज 18 ओडिया। विधानसभा नवनिर्वाचित सदस्य एवं सदस्यों पर आरंभ हो दुईदिनिया तालीम कार्यक्रम आरंभ कार्यक्रम को केन्द्रमंत्री द्वारा उद्घाटन करने विरोधी दल हजम होना उभय बीजेडी और कांग्रेस यह प्रशिक्षण कार्यक्रम को बर्जन करजेडी निजस्व तालीम कार्यक्रम 25 तारीख में शंख भवन में करने स्थिर करोटि 18 जन नुआ विधायकों दलर वरिष्ठ विधायक मैंने तालीम देते। ओडिया अस्मितार कथा उठाई बीजेपी को समालोचना कांग्रेस आउ सेपटे नुआ विधायकों तालीम ज्ञान संस्कार कार्यक्रम को उद्घाटन कर गृह में उत्तम आचरण परामर्श देते केन्द्रमंत्री किरण रिजिजू। रिजिजू कहते गृह में हंगामा कले 2 मिनिट न्यूज रे रहिबे किंतु क्यारियर तैयारी हो पार ना। प्रशिक्षण कार्यक्रम बनाम पॉलिटिक्स विधानसभा आरंभ होता दुईदिया कार्यक्रम को नहीं मुहांमुही होती शासक आ विरोधी कहु बीजेडी बीजेपी मध्य यही घटना राजनीतिक दूरता सृष्टि कर सत आगक एक घमाघट लड़े में संकेत दे। विधानसभा नवनिर्वाचित विधायकों प्रशिक्षण कार्यक्रम को नहीं बीजेपी और बीजेडी भितर बिवाद जोर धरी। विधानसभा सम्मेलन कक्ष में आयोजित एक प्रशिक्षण ज्ञान संस्कार कार्यक्रम को उद्घाटन करमंत्री किरण रिजिजू जो कार्यक्रम को बर्जन करभय बीजेडी और कांग्रेस उभय दल अभियोग गृहर मुख्य होती मुख्यमंत्री एपरिक बाचस्पति थाउ थाउ केन्द्रमंत्री द्वारा विधायक प्रशिक्षण उद्घाटित करने गृहर मर्यादा हानि होगा। मुख्यमंत्री पद प्रति अवमानना आगामी पीढ़ीपाई नीति नियम और परंपरा बदलवा उचित नुहेत विरोधी दल उपमुख्य सचेतक प्रताप देव केवल प्रशिक्षण कार्यक्रम बर्जन करनी बीजेडी बर निष्पत्ति आसंता 25 तारीख सका 10 बीजेडी विधायकों निजस्व प्रशिक्षण शिविर आयोजन करा शंख भवन में दलर 18 जन नुआ विधायकों विधानसभा कार्यशैली बाबदे तालीम देवे दलर वरिष्ठ विधायक माने। सेपटे कांग्रेस कही विधानसभा गरिमा बाबदे सरकारी दल सचेतन नुहंती बीजेपी जो ओडिया अस्मिता कथा उठाई कुआडे गला प्रश्न कांग्रेस विधायक दल उपनेता अशोक दास जवाब रे संसदीय व्यापार मंत्री मुकेश महालिंग कहते अप्रसंग को प्रसंग करुछन्ते विरोधी प्रशिक्षण शिविर विधि व्यवस्था अनुसार करा जाउछि। हाउस टा केत रूल्स चले हाउस रोटे निर्दिष्ट रूल अछि पार्लियामेंटरी सिस्टम रोटे निर्दिष्ट रूल अछि ता बाद रे गोटा हाउस रो कन्वेंशन ऑफ प्रैक्टिस अछि गणतंत्र रो कन्वेंशन ऑफ प्रैक्टिस को गुरुत्व दिया जाय तेणु करी सेटा को मानिबा समस्त दरकार। संसदीय मंत्री आम स्वागत करें प्रशिक्षण शिविर को आसतु प्रशिक्षण दिंतु कितु ओडार जो अस्मिता कथ उठाला कड़े हजेदे कौ हिसाब से आपण मैंने केन्द्रमंत्री को ये उद्घाटन करेंगे अस्मिता हूँ ओडियार ओडार स्वाभिमान आज कार्यक्रम जो आधार में बयकट कले आपने देखि ये आधार निराधार ये अप्रसंग को प्रसंग कर तो आज भी आप देखिए मान्यवर स्पीकर अध्यक्षतार इनागुराल मीटिंग सेपटे विधानसभा ज्ञान संस्कार कार्यक्रम को उद्घाटन करी
ନୂତନ ବିଧାୟକମାନଙ୍କୁ ଟିପ୍ସ ଦେଇଛନ୍ତି କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ। ଗୃହରେ ନିଜର ଅଭିଜ୍ଞତା ବାଣ୍ଟିବା ସହିତ ରିଜିଜୁ କହିଛନ୍ତି ଯେ ବିଧାନସଭା ହେଉ କି ସଂସଦ, ହଙ୍ଗାମା ନକରି ଉଚିତ ଆଚରଣ କରିବା ଦରକାର। ରାଜନୈତିକ କ୍ୟାରିୟର ଗଢ଼ିବା ପାଇଁ ଭଲ ପ୍ରଦର୍ଶନ ଆବଶ୍ୟକ। ହଙ୍ଗାମା କଲେ ଦୁଇ ମିନିଟ୍ ନ୍ୟୁଜ୍ରେ ରହିବେ, କିନ୍ତୁ କ୍ୟାରିୟର ତିଆରି ହୋଇପାରିବନି। ଗୃହରେ ସଂସ୍କାର ଶିଖିବା ଦରକାର। ନିଷ୍ଠା ଏବଂ ଏକାଗ୍ରତାର ସହିତ ଗୃହ ଭିତରେ ଆଚରଣ ଓ ଉଚ୍ଚାରଣ ରଖିବାକୁ ପରାମର୍ଶ ଦେଇଛନ୍ତି ରିଜିଜୁ। ବିରୋଧୀ ସଦସ୍ୟମାନେ ଏଥିରେ ସାମିଲ ନ ହେବାକୁ ନାପସନ୍ଦ କରିଛନ୍ତି। କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଛନ୍ତି ଏହା ରାଜନୈତିକ କାର୍ଯ୍ୟକ୍ରମ ନୁହେଁ, ସରକାରୀ କାର୍ଯ୍ୟକ୍ରମ, ତେଣୁ ବୟକଟ୍ ଠିକ୍ ନୁହେଁ। ଦିସ୍ ଇଜ୍ ଦ ଅଫିସିଆଲ ଫଙ୍କସନ୍, ସୋ ଦି ପଲିଟିକାଲ ବୟକଟ୍ ଅର୍ ପଲିଟିକାଲ କଲର୍ ଗିଭେନ୍ ଟୁ ଦିସ୍ ହ୍ୟାଜ୍ ନୋ ପର୍ପସ୍ ଆଣ୍ଡ ଇଟ୍ ଡଜନ୍ ହେଲ୍ପ ଏନିବଡି, ବିକଜ୍ ଦିସ୍ ୱିଲ୍ ଓନ୍ଲି ଇଫେକ୍ଟ ଆଡଭର୍ସଲି ସ୍ପେଶାଲି ଟୁ ଦ ନ୍ୟୁଲି ଇଲେକ୍ଟେଡ୍ MLAs। ଯାହା ତ ମୁଖ୍ୟମନ୍ତ୍ରୀ କହୁଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ, ସମସ୍ତେ ଯେଉଁମାନେ ଦୁଇଥର ତିନିଥର ପାଞ୍ଚଥର ମଧ୍ୟ ଜିତିଛନ୍ତି ସେମାନଙ୍କର ଶିଖିବାର ମଧ୍ୟ ଆବଶ୍ୟକତା ରହିଛି। କିନ୍ତୁ ମୋତେ ଲାଗୁଛି ଆମେ ଯେଉଁମାନେ ପ୍ରଥମ ଥର ଆସିଛୁ, ନିହାତି ଭାବେ ଏ ପ୍ରଶିକ୍ଷଣ ବା ଏ ଟ୍ରେନିଂ କ୍ୟାମ୍ପ ଭଳି ଏହାକୁ ମଧ୍ୟ ଶିଖିବାର ଆବଶ୍ୟକତା ଅଛି। ବିଜେଡି ଓ ବିଜେପି ମୁହାଁମୁହିଁ ସ୍ଥିତିରେ ନବନିର୍ବାଚିତ ବିଧାୟକଙ୍କ ପ୍ରଶିକ୍ଷଣ ଶିବିରକୁ ବିଜେଡି ବର୍ଜନ କରି ବିଜେପିକୁ ଚ୍ୟାଲେଞ୍ଜ କରିଥିବା ବେଳେ ବିଜେପି କେନ୍ଦ୍ରମନ୍ତ୍ରୀଙ୍କୁ ଅତିଥି କରି ନିଜ ଜିଦ୍ର ଅଟଳ ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ର, ଆଶିଷ ଦାସ, ମାନସ ପଟ୍ଟନାୟକଙ୍କ ସହ ସୁମନ ସୁନ୍ଦର ରାୟ, ଦୁଷ୍ମନ୍ତ ବେହେରା ଓ ଦେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ। ଭୁବନେଶ୍ୱରରୁ ଜବତ ସିମ୍ ମାମଲାରେ ସାମ୍ନାକୁ ଆସିଛି ସାଂଘାତିକ ସତ। ବାଂଲାଦେଶରୁ ଅପରେଟ୍ ହେଉଥିଲା ସିମ୍ ବକ୍ସ, ପଡ଼ୋଶୀ ପାକିସ୍ତାନ ଚୀନରୁ ଆସୁଥିଲା ଫୋନ୍ କଲ୍। ଭୁବନେଶ୍ୱର କେଶୁରା ଅଞ୍ଚଳରେ ଏକ ଭଡ଼ାଘରୁ ଗତବର୍ଷ ଅକ୍ଟୋବରରୁ ଚାଲିଥିଲା ଅପରେସନ୍। ଘଟଣାରେ ଆତଙ୍କୀ ଲିଙ୍କ୍ ଥିବା ସନ୍ଦେହ କରାଯାଉଛି। ଏନେଇ ଜାତୀୟ ତଦନ୍ତକାରୀ ସଂସ୍ଥାର ସହାୟତା ନିଆଯିବ। ଗିରଫ ରାଜୁ ମଣ୍ଡଳକୁ ରିମାଣ୍ଡରେ ଆଣି ଅଧିକ ତଦନ୍ତ କରାଯିବ ବୋଲି କହିଛନ୍ତି ପୁଲିସ କମିଶନର। ଭୁବନେଶ୍ୱରରେ ସିମ୍ ବକ୍ସ, ବାଂଲାଦେଶରେ ଅପରେଟ୍, ଚୀନ ପାକିସ୍ତାନରୁ ଆସୁଥିଲା ଫୋନ୍ କଲ୍, ଆତଙ୍କୀ ଲିଙ୍କ୍ ନେଇ ବଢ଼ୁଛି ସସ୍ପେନ୍ସ। ଭୁବନେଶ୍ୱରରୁ ସିମ୍ ବକ୍ସ ଜବତ ହେବା ଘଟଣାରେ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ଗିରଫ ଅଭିଯୁକ୍ତ ରାଜୁ ମଣ୍ଡଳର ରହିଛି ବାଂଲାଦେଶ ଲିଙ୍କ୍। ମହାଦେବନଗର ଅଞ୍ଚଳରେ ଥିବା ଭଡ଼ାଘରୁ ଜବତ ସାତଟି ସିମ୍ବକ୍ସ ମଧ୍ୟରୁ ପାଞ୍ଚଟି ଅପରେଟ୍ ହେଉଥିଲା। ଗୋଟିଏ ସିମ୍ବକ୍ସରେ 225 ସିମ୍ କାର୍ଡ ଆକ୍ଟିଭ୍ ଥିଲା, ଆଉ ଏ ହେଉଛି ଅପରେଟ୍ ହେଉଥିବା ଭିଜୁଆଲ। ପୋଲିସ କମିଶନର ସଞ୍ଜୀବ ପଣ୍ଡା କହିଛନ୍ତି ଜବତ ସିମ୍ବକ୍ସ ବାଂଲାଦେଶରୁ ଅପରେଟ୍ ହେଉଥିଲା। ବାଂଲାଦେଶରେ ରହି ଏହାକୁ ଅପରେଟ୍ କରୁଥିଲା ଆସାଦିର ଜମାନି। ଗିରଫ ରାଜୁ ମଣ୍ଡଳ କେବଳ ଏହାର ସୁରକ୍ଷା ଦାୟିତ୍ୱରେ ଥିଲା। କଲ୍ ଡାଇଭର୍ସନ୍ କରିବାର ମାଧ୍ୟମ ଥିଲା ସିମ୍ବକ୍ସ। ସାଇବର ଠକ ଏବଂ ଆତଙ୍କବାଦୀମାନେ ସିମ୍ବକ୍ସ ଜରିଆରେ ଫୋନ୍ କଲ୍ କରନ୍ତି। ଗିରଫ ଅଭିଯୁକ୍ତଙ୍କ ସହ ଆତଙ୍କୀ ଲିଙ୍କ୍ ଥିବା ସନ୍ଦେହ କରାଯାଉଛି। ଅଧିକ ତଦନ୍ତ ପାଇଁ ଗିରଫ ରାଜୁ ମଣ୍ଡଳକୁ ରିମାଣ୍ଡରେ ଆଣି ପଚରାଉଚରା କରାଯିବ। ସବୁଠୁ ବଡ଼ କଥା ହେଉଛି କି ମିଡ଼ିଲ ଇଷ୍ଟ କଣ୍ଟ୍ରି, ଚାଇନା, ପାକିସ୍ତାନ, ଏଇ ଯେଉଁ ପ୍ରକାର ଜାଗାରୁ କଲ୍ ଆସେ, ତେଣୁ ଆତଙ୍କବାଦୀ କାର୍ଯ୍ୟକଳାପ ହେଉଛି କି ନାହିଁ ଏବଂ ସାଇବର ଫ୍ରଡ଼ରେ ନିୟୋଜିତ ହୋଇଛନ୍ତି କି ନାହିଁ ସେ ସଂକ୍ରାନ୍ତରେ ଖୋଳତାଡ଼ ଚାଲିଛି, ଯେଉଁଥିରେ ନ୍ୟାସନାଲ ଏଜେନ୍ସିର ସହାୟତା ନେବ ପୋଲିସ। ଗୋଟେ ଜାଗାରେ ଆମେ ଖବର ପାଇଥିଲୁ ଯେ ସେଠି ସିମ୍ ବକ୍ସ ରଖାଯାଇଛି ଏବଂ ୟୁଜ୍ କରାଯାଉଛି, ଲାଇଭ୍ ଅଛି, ତେଣୁ ଆମର ସ୍ପେଶାଲ ସ୍କ୍ୱାଡ଼ ସେ ଜାଗାକୁ ରେଡ୍ କରିଥିଲେ ଏବଂ ସେଠାରେ ଯିଏ ଅପରେଟ୍ କରୁଛନ୍ତି ତାଙ୍କୁ ଗିରଫ କରାଯାଇଥିଲା। ପ୍ରିଲିମିନାରୀ ହିସାବରେ ଯେଉଁ ଯାହା ଜାଣିଛୁ, ଏଇଟା ଫରେନ୍ କଣ୍ଟ୍ରିଜ୍ ଲାଇକ୍ ପାକିସ୍ତାନ, ଚାଇନା ଓ ମିଡ଼ିଲ ଇଷ୍ଟରୁ ମୋଷ୍ଟଲି କଲ୍ ଗୁଡ଼ିକ ସିମ୍ ବକ୍ସ ଥ୍ରୁରେ କଲ୍ କରାଯାଉଥିଲା। ଗତବର୍ଷ ଅକ୍ଟୋବର 21 ତାରିଖରେ ଆସାଦୁର ଭାରତ ଆସିବା ପରେ ଭୁବନେଶ୍ୱର ଆସିଥିଲା। କେଶୁରା ନିକଟ ମହାଦେବନଗର ଅଞ୍ଚଳରେ ଏକ ଭଡ଼ା ଘରେ ଅପରେସନ୍ ଆରମ୍ଭ କରିଥିଲା। ଚୀନ ଓ ପାକିସ୍ତାନର ଫୋନ୍ କଲ୍କୁ ଏହି ସିମ୍ ବକ୍ସ ଜରିଆରେ ଲୋକାଲ କଲ୍ରେ ପରିବର୍ତ୍ତନ କରାଯାଉଥିଲା।
ସିମ୍ ବକ୍ସରେ ଫୋନ୍ କରିଥିବା ଲୋକଙ୍କର କୌଣସି ତଥ୍ୟ ରହେ ନାହିଁ। ପୋଲିସ ମଧ୍ୟ ଏପରି ଫୋନ୍ କଲ୍କୁ ଟ୍ରାକ୍ କରିବାରେ ବିଫଳ ହୋଇଥାଏ। ତଦନ୍ତ ବେଳେ ଜଣାପଡ଼ିଛି ଆଉ ଗୋଟିଏ ସ୍ଥାନରେ ମଧ୍ୟ ଦୁଇଟି ସିମ୍ ବକ୍ସ ଲଗାଯାଇଛି, ତାକୁ ଧରିବା ପାଇଁ ପୋଲିସ ଏବେ ଚେଷ୍ଟା ଚଳାଇଛି। 21 ଅକ୍ଟୋବରରେ ସେ ଅଗରତାଲା ଦେଇକି ଇଣ୍ଡିଆ ଆସିଥିଲେ ଏବଂ ହରିଦାସପୁର ୱେଷ୍ଟବେଙ୍ଗଲ ଦେଇକି December 24ରେ ଇଣ୍ଡିଆକୁ ଯାଇଥିଲେ। ତା ଭିତରେ ସେ ଭୁବନେଶ୍ୱର ମଧ୍ୟ ଆସିଛନ୍ତି, ଦୁଇ ଜଣ ଯାକ ମିଶିକି ଏଠି ସେଟଅପ୍ କରିଥିଲେ। ତେଣୁ ଆମେ ତାକୁ ରିମାଣ୍ଡରେ ଆଣିବୁ ଏବଂ ଆଉ ଦୁଇଟା ଯେଉଁ ସିମ୍ ବକ୍ସ ସେଟାକୁ ମଧ୍ୟ ଆମେ ରିକଭର କରିବାକୁ ଚେଷ୍ଟା କରିବୁ। ବାଂଲାଦେଶର ଜଣେ ନାଗରିକ ଏଥିରେ ଇନଭଲ୍ଭ ଅଛନ୍ତି, ତେଣୁ ନିଶ୍ଚିତ ଭାବରେ ଆମେ ଆମର ଯେଉଁ ନ୍ୟାସନାଲ୍ ଲେଭେଲ୍ ଏଜେନ୍ସି ଅଛି ତାଙ୍କର ମଧ୍ୟ ସହାୟତା ନେବୁ। ସିମ୍ ବକ୍ସର ଆତଙ୍କୀ ଲିଙ୍କ୍ ରହିଛି କି ନାହିଁ ତାକୁ ଜାଣିବା ପାଇଁ କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥା ଏନ୍ଆଇଏକୁ ଚିଠି ଲେଖିବ କମିଶନରେଟ୍ ପୋଲିସ। ପ୍ରଶ୍ନ ଉଠୁଛି, କେବେଠାରୁ ରାଜ୍ୟରେ ସକ୍ରିୟ ଥିଲା ଏହି ରାକେଟ୍? ସାଇବର ରାକେଟ୍ ଜରିଆରେ କେତେ ଟଙ୍କା ଲୁଟ୍ ହୋଇଛି? ଆତଙ୍କୀ ଲିଙ୍କ୍ର କ'ଣ ପ୍ରମାଣ ପାଇଛି ପୋଲିସ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ସୁମନ୍ତ ସୁନ୍ଦର ରାୟ ଓ ଦୀପକ ସାମଲ, News18 ଓଡ଼ିଆ। ସମୟ ଛୋଟ ବ୍ରେକ୍ ର ଆଉ ବ୍ରେକ୍ ପର ଦେଖିବା। କମିଂ ଅପ୍ ର ପ୍ରାୟୋଜକ ଉତ୍କଳ ହସ୍ପିଟାଲ, ଫର ଏମର୍ଜେନ୍ସି କଲ୍ 9090111144। କୋଲକାତାରେ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ଓଡ଼ିଶାରେ ପ୍ରଭାବ, କଟକ, ବୁର୍ଲା, ବ୍ରହ୍ମପୁର, ବାଲେଶ୍ୱର ସମେତ ବିଭିନ୍ନ ମେଡିକାଲରେ ଡାକ୍ତରୀ ଛାତ୍ରଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ଜରୁରୀକାଳୀନ ସେବାକୁ ବାଦ ଦେଇ ଓପିଡି ବନ୍ଦ ସମେତ ପାଥୋଲା ବନ୍ଦ, ରୋଗୀ ସେବା ବାଧାପ୍ରାପ୍ତ। କମିଂ ଅପ୍ ର ପ୍ରାୟୋଜକ ଉତ୍କଳ ହସ୍ପିଟାଲ, ଫର ଏମର୍ଜେନ୍ସି କଲ୍ 9090111144। କେତେ ବନ୍ତକାରୀ ସଂସ୍ଥାର ସହାୟତା ନିଆଯିବ ବୋଲି କହିଛନ୍ତି କମିଶନର। ମଙ୍କି ପକ୍ସକୁ ନେଇ ଭାରତର ପ୍ରସ୍ତୁତି, ଆଫ୍ରିକା, ୟୁରୋପରେ ଗ୍ଲୋବାଲ୍ ହେଲ୍ଥ ଏମର୍ଜେନ୍ସି ଜାରି ହେବା ପରେ ଭାରତର ମଧ୍ୟ ସତର୍କ ନଜର, ଉଚ୍ଚସ୍ତରୀୟ ବୈଠକ ସହିତ ଫ୍ରେସ୍ ଗାଇଡ୍ଲାଇନ୍ ମଧ୍ୟ ଜାରି କରାଯାଇଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ, ଏନ୍ସିଡିସି ଏବଂ ଆଇସିଏମ୍ଆର୍ ସହିତ ସ୍ୱାସ୍ଥ୍ୟ ବିଭାଗ ଆଲୋଚନା କରିଛି। ଭାଇରସ୍ ରୋକିବାକୁ ସତର୍କତା ଉପରେ ଫୋକସ୍ କରାଯାଇଛି। 2022ରେ ଭାରତରେ ପ୍ରଥମ ମଙ୍କି ପକ୍ସ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ପରବର୍ତ୍ତୀ ସମୟରେ ଦିଲ୍ଲୀରୁ ମଧ୍ୟ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ସମ୍ବଲପୁର ତହସିଲରେ ଅଚାନକ ପହଞ୍ଚିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଗସ୍ତବେଳେ ତହସିଲ କାର୍ଯ୍ୟାଳୟରେ ଅନେକ ଅବ୍ୟବସ୍ଥା ଦେଖିବାକୁ ପାଇଥିଲେ ମନ୍ତ୍ରୀ, ଯାହାକୁ ନେଇ ତହସିଲଦାରକୁ ତାଗିଦ କରିଥିଲେ। ଦୀର୍ଘଦିନ ହେବ ଲୋକଙ୍କର ଜାତି ସାର୍ଟିଫିକେଟ୍, ମ୍ୟୁଟେସନ୍ ସାର୍ଟିଫିକେଟ୍, ବିଭିନ୍ନ ପ୍ରକାର ସାର୍ଟିଫିକେଟ୍ ଲୋକଙ୍କୁ ମିଳୁନଥିବାରୁ ମନ୍ତ୍ରୀ, ତହସିଲଦାର ତଥା ଆର୍ଆଇମାନଙ୍କର ଉପସ୍ଥିତିରେ ଉପରେ ଖୁବ୍ ବିଗିଡ଼ିଥିଲେ ଏବଂ ତୁରନ୍ତ ଲୋକଙ୍କର କାମ କରିବାକୁ ମଧ୍ୟ କହିଥିଲେ। ଏହା ସହିତ ଅଫିସ୍ ସମୟରେ ଅଫିସରେ ରହିବାକୁ ବାଧ୍ୟ। କୋଲକାତା ଆର୍ଜିକର ମେଡିକାଲ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ଏସ୍ସିବି ଡାକ୍ତରୀ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ତୃତୀୟ ଦିନରେ ପହଞ୍ଚିଛି। ସେପଟେ ଆଇଏମ୍ଏ ଡାକ୍ତରଙ୍କ ଦେଶବ୍ୟାପୀ 24 ଘଣ୍ଟିଆ ଆନ୍ଦୋଳନ ଯୋଗୁଁ ରୋଗୀ ସେବା ପ୍ରଭାବିତ ହୋଇଛି। ବିଶେଷ କରି ଓପିଡି, ଲ୍ୟାବ୍, ଓଟିରେ ସେବା ବାଧାପ୍ରାପ୍ତ ହୋଇଛି। କମ୍ ଡାକ୍ତର ଥିବାରୁ ଓପିଡିରେ ରୋଗୀ ଦେଖିବା ବିଳମ୍ବ ହୋଇଥିବା ବେଳେ ବିଭିନ୍ନ ଟେଷ୍ଟ କରିନପାରି ଫେରିଯାଇଛନ୍ତି ରୋଗୀ ଏବଂ ସମ୍ପର୍କୀୟ। ପୁଅର ବ୍ଲଡ୍ ବାନ୍ତି ହୁଏ, ଲିଭରକୁ ବ୍ଲଡ୍ ଯାଏନି, ଆମର ଗ୍ୟାଷ୍ଟ୍ରୋଲୋଜିର ଚେକଅପ୍ କରେ ପ୍ରତ୍ୟେକ ମାସକୁ, 2 ମାସକୁ 4 ମାସକୁ। ସାର୍ ଯେବେ କୁହନ୍ତି ଆସ୍ତେ ଆମେ ସେବେ ଆସେ। ତ ସାର୍ ଡେଟ୍ ପକେଇଥିଲେ ଯେ ଅଲ୍ଟ୍ରାସାଉଣ୍ଡ କରେଇବ, ସାର୍ ଦେଖିବେ ରିପୋର୍ଟ। ଆମେ ଆଜି ଆସିଥିଲୁ ତ ସାର୍ ସିକ୍ୟୁରିଟି ଗାର୍ଡ଼ କହିଲେ ଯେ ଷ୍ଟ୍ରାଇକ୍ ଚାଲିଛି, ଏବେ ହେବନି, ଆଉ ଷ୍ଟ୍ରାଇକ୍ ସରୁ ଆସିବ। ଆମେ ପଚାରିଲେ କେବେ ଷ୍ଟ୍ରାଇକ୍ ସରିବ ନା ନ୍ୟୁଜ୍ ଦେଖିକି ଆସିବ। ଶୁଣିଲେ ତ ଅଲ୍ଟ୍ରାସାଉଣ୍ଡ ପାଇଁ ତାରିଖ ଦିଆଯାଇଥିଲା, ହେଲେ ଡାକ୍ତରଙ୍କ ଆନ୍ଦୋଳନ ଯୋଗୁଁ ସେବା ନ ପାଇ ଫେରିଯାଇଛନ୍ତି ବାଲେଶ୍ୱର ଜଳେଶ୍ୱରରୁ ଆସିଥିବା ଚାନ୍ଦମଣି। କୋଲକାତାରେ ଡାକ୍ତରୀ ଛାତ୍ରଙ୍କୁ ଦୁଷ୍କର୍ମ ଓ ହତ୍ୟା ପ୍ରତିବାଦର ପ୍ରଭାବ ଓଡ଼ିଶାରେ ପଡ଼ିଛି। କେବଳ ଚାନ୍ଦମଣି ନୁହନ୍ତି, ଯାଜପୁର ଛତିଆରୁ ଆସିଥିବା ଲକ୍ଷ୍ମଣ ସ୍ୱାଇଁଙ୍କ ସମେତ ଅନେକ ରୋଗୀ ଚିକିତ୍ସା ସେବା ନ ପାଇ ନିରାଶ ହୋଇଛନ୍ତି। ତେବେ ରୋଗୀ ସେବା କିଛିଟା ବାଧାପ୍ରାପ୍ତ ହୋଇଥିବା କଥା ଡାକ୍ତର କହିଥିଲେ ବି ଜରୁରୀକାଳୀନ ଚିକିତ୍ସା ଜାରି ରହିଥିବା କହିଛନ୍ତି।
ଭୋକ ଉପାସରେ ଆସି ଛିଡ଼ା ହେଇଛି ଅଲ୍ଟ୍ରାସାଉଣ୍ଡ କରିବି ବୋଲି ମୋର ଅଲ୍ଟ୍ରାସାଉଣ୍ଡ ପାଖରେ ହିଁ ଟ୍ରିଟମେଣ୍ଟ ଅଟକି ରହିଛି ମୋର ଅଲ୍ଟ୍ରାସାଉଣ୍ଡ ରିପୋର୍ଟଟା ମ୍ୟାଡାମ ଦେଖିଲେ ମୋ ଟ୍ରିଟମେଣ୍ଟ ଆଗକୁ ନେବେ ବଟ୍ ଅଲ୍ଟ୍ରାସାଉଣ୍ଡରେ ଏମାନେ ତାଙ୍କର ଗୋଷ୍ଠୀଗତ ସମସ୍ୟାକୁ ଆମ ଉପରେ ନ୍ୟସ୍ତ କରୁଛନ୍ତି ଆମକୁ ଫେରାଇ ଦେଉଛନ୍ତି ଏଇଟା ଏକ ସର୍ବଭାରତୀୟ ଷ୍ଟ୍ରାଇକ୍ ସର୍ବସାରା ଦେଶରେ ଡାକ୍ତରମାନେ ନିଜ ଅଧିକାର ପାଇଁ ନ୍ୟାୟ ପାଇଁ ଲଢୁଛନ୍ତି ତ କିଛି ପରିମାଣ ଆମେ କିଛି ପରିମାଣରେ ବ୍ୟାହତ ହେଇଛି କିନ୍ତୁ ଏମର୍ଜେନ୍ସି ସର୍ଭିସ୍ ସବୁ କଣ୍ଟିନ୍ୟୁ ରହିଛି ଯେଉଁ ରୋଗୀ ଜରୁରୀକାଳୀନ ଚିକିତ୍ସା ଦରକାର ସେମାନଙ୍କୁ ଚିକିତ୍ସା ଜାରି ରହିଛି। ସମ୍ବଲପୁର ବାଲେଶ୍ୱର କୋରାପୁଟ ବ୍ରହ୍ମପୁର ରାଉରକେଲା ବଲାଙ୍ଗୀର ସବୁଠି ଡାକ୍ତରୀ ଛାତ୍ରଛାତ୍ରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଏଥିଯୋଗୁଁ ଜରୁରୀକାଳୀନ ସେବାକୁ ବାଦ ଦେଲେ ଅନ୍ୟ ସବୁ ସେବା ବାଧାପ୍ରାପ୍ତ ହୋଇଛି। ବ୍ରହ୍ମପୁର ଏମ୍କେସିଜିରେ ବି ଜୁନିୟର ଡାକ୍ତରଙ୍କ ଆନ୍ଦୋଳନ ଯୋଗୁଁ ଓପିଡି ରୋଗୀ ସେବା ବ୍ୟାହତ ହୋଇଛି। ବାଲେଶ୍ୱରରେ ବି କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି ଡାକ୍ତରୀ ଛାତ୍ରଛାତ୍ରୀ। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲରେ ଆନ୍ଦୋଳନ ଯୋଗୁଁ ଆଉଟଡୋର ସେବା ବନ୍ଦ ରହିଛି। ରକ୍ତ ଓ ନମୁନା ସଂଗ୍ରହ ଆଦି ବନ୍ଦ ରହିବା ଯୋଗୁଁ ବିଭିନ୍ନ ସ୍ଥାନରୁ ଆସିଥିବା ରୋଗୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଡକ୍ଟରଙ୍କୁ ଦେଖେଇଥିଲି ରିପୋର୍ଟ କାଢ଼ିବା ପାଇଁ କହୁଥିଲି ରିପୋର୍ଟ କାଢ଼ିଥିଲି କିନ୍ତୁ ଡକ୍ଟରଙ୍କୁ ଦେଖେଇ ପାରିଲି ନାହିଁ ଷ୍ଟ୍ରାଇକ୍ ଚାଲିଛି। କିନ୍ତୁ କ'ଣ ଡାକ୍ତର ମାନେ ଆସୁଛନ୍ତି ନା କ'ଣ ଯଦି ସେମାନେ ସୁରକ୍ଷିତ ନୁହନ୍ତି ତାହେଲେ ଦେଖିବ କିଏ ତାଙ୍କୁ। କୋଲକାତାରେ ଡାକ୍ତରୀ ଛାତ୍ରଙ୍କୁ ହତ୍ୟାର ପ୍ରଭାବ ଓଡ଼ିଶାରେ ପଡ଼ିଛି। ଆଇଏମ୍ଏ ପକ୍ଷରୁ 24 ଘଣ୍ଟିଆ କାର୍ଯ୍ୟବନ୍ଦ ଆନ୍ଦୋଳନ ଯୋଗୁଁ ବିଭିନ୍ନ ମେଡିକାଲ ଓ ହସ୍ପିଟାଲରେ ରୋଗୀଙ୍କୁ ମିଳିନି ଉପଯୁକ୍ତ ସେବା। କଟକରୁ ଦିବେନ୍ଦୁ ମିଶ୍ର, ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ବ୍ରହ୍ମପୁରରୁ କୈଳାସ ବେହେରା ଓ କୋରାପୁଟରୁ ତ୍ରିଲୋଚନ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ। ২০২৪ ନିର୍ବାଚନ ପୂର୍ବରୁ ଚର୍ଚ୍ଚାରେ ଥିଲେ ଦୁଇ ପୂର୍ବତନ ବ୍ୟୁରୋକ୍ରାଟ ଭିକେ ପାଣ୍ଡିଆନ ଏବଂ ବିଜୟ ପଟ୍ଟନାୟକ। ବିଜେଡି ଏବଂ କଂଗ୍ରେସର ରଣନୀତି ନିର୍ଦ୍ଧାରଣ କ୍ଷେତ୍ରରେ ଏହି ଦୁଇ ଅଫିସରଙ୍କ ଭୂମିକା ଥିଲା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରଶାସକରୁ ରାଜନୀତିରେ ପ୍ରବେଶ କରିଥିବା ଏହି ଦୁଇ ପୂର୍ବତନ ବ୍ୟୁରୋକ୍ରାଟ କିନ୍ତୁ ରାଜନୀତିରେ ସଫଳ ହୋଇପାରିନାହାନ୍ତି। ପୂର୍ବତନ ପ୍ରଶାସନିକ ଅଧିକାରୀ ଭିକେ ପାଣ୍ଡିଆନ ଏବଂ ବିଜୟ ପଟ୍ଟନାୟକ ଆଇଏଏସ୍ ଚାକିରିକୁ ବାଏ ବାଏ କରି ରାଜନୀତିରେ ଏଣ୍ଟ୍ରି ମାରିଥିଲେ ଭିକେ ପାଣ୍ଡିଆନ। ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ଓ 5D ଅଧ୍ୟକ୍ଷ ଭାବେ ରାଜ୍ୟର ସବୁଠୁ କ୍ଷମତାଶାଳୀ ବ୍ୟକ୍ତି ପାଲଟିଥିଲେ ପାଣ୍ଡିଆ। ବିଜେଡିର ଦଳୀୟ ବ୍ୟାପାର ଏବଂ ସାଂଗଠନିକ କ୍ଷେତ୍ରରେ ମଧ୍ୟ ରହିଥିଲା ତାଙ୍କର ଦବଦବା। ନିଜର ଦକ୍ଷତା ଏବଂ କାର୍ଯ୍ୟଶୈଳୀକୁ ନେଇ ଚର୍ଚ୍ଚାରେ ରହୁଥିବା ପାଣ୍ଡିଆନ କିନ୍ତୁ ପଲିଟିକ୍ସରେ ଫେଲ୍ ମାରିଥିଲେ। ଟିକେଟ୍ ବଣ୍ଟନଠାରୁ ଷ୍ଟାର କ୍ୟାମ୍ପେନର ଭାବେ ଦାୟିତ୍ୱ ତୁଲାଇଥିଲେ। ବିଜେଡିର 24 ବର୍ଷ ଲମ୍ବା ଶାସନରେ ବ୍ରେକ୍ ଲାଗିବା ସହ ଦଳର ଶୋଚନୀୟ ପରାଜୟ ପରେ ସକ୍ରିୟ ରାଜନୀତିରୁ ଇସ୍ତଫା ଦେଇଛନ୍ତି ପାଣ୍ଡିଆନ। ରାଜନୀତିରେ ପାଣ୍ଡିଆନ ଫେଲ୍ ମାରିବାକୁ ନେଇ ବିଶେଷଜ୍ଞ କହିଛନ୍ତି କ୍ଷମତାରେ ଥିବାବେଳେ ସମର୍ଥନ ମିଳୁଥିଲା, ପ୍ରତ୍ୟକ୍ଷ ରାଜନୀତିକୁ ଆସିବା ପରେ ରାଜନୈତିକ ଅଭିଜ୍ଞତା ନଥିବା ଲୋକଙ୍କୁ ଜନତା ଗ୍ରହଣ କଲେ ନାହିଁ। ଯେପର୍ଯ୍ୟନ୍ତ ତାଙ୍କ ଗୁଣ ବ୍ୟକ୍ତି ଚାଲିଲା ସେ କିଛି ନ କଲେ ବି ଚଳିବ। ତେବେ ନୂଆ ନୂଆ ପାର୍ଟି କରୁଛନ୍ତି, ଦେଖୁଛି ନୂଆ ମନ୍ତ୍ରିମଣ୍ଡଳୀ ଲୋକ, ପୁରୁଣା ମନ୍ତ୍ରିମଣ୍ଡଳୀ କେହି ପାର୍ଟି କରୁନଥିଲେ, ଜଣେ କହୁଥିଲା, ସେ ଜଣକୁ ବି ଆଉ ଜଣଙ୍କୁ ଦାୟିତ୍ୱ ଦେଇଦେଲେ, ସେ ପାଣ୍ଡିଆନ କହୁଥିଲା। ଏଠି ଟିକେ ସମସ୍ତେ ଟିକେ ଟିକେ କହୁଛନ୍ତି ଏବଂ କହି ଚାଲିବ ବୋଲି ମନେ ହେଉଛି। ମୋ ମତରେ ଯଦି ଆପଣ ଅଫିସରମାନଙ୍କୁ କଣ୍ଟ୍ରୋଲ ନ କରିବେ ତାହେଲେ ଭଲ ଗଭର୍ଣ୍ଣମେଣ୍ଟ ଚାଲିବ ନାହିଁ। ଭିକେ ପାଣ୍ଡିଆନଙ୍କ ଭଳି ଆଉ ଜଣେ ଦକ୍ଷ ଅଫିସର ଭାବେ ନିଜ ଚାକିରି ସମୟରେ ଚର୍ଚ୍ଚାରେ ଥିଲେ ପୂର୍ବତନ ବ୍ୟୁରୋକ୍ରାଟ ବିଜୟ ପଟ୍ଟନାୟକ। ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗୁଡ୍ ବୁକ୍ରେ ଥିଲେ ବିଜୟ। ମୁଖ୍ୟ ଶାସନ ସଚିବ ଭାବେ ଦକ୍ଷତାର ସହିତ ଦାୟିତ୍ୱ ତୁଲାଇଥିଲେ। ଚାକିରିରୁ ଅବସର ପରେ ପଲିଟିକ୍ସରେ ପାଦ ଦେଇଥିବା ବିଜୟ କିନ୍ତୁ ରାଜନୀତିରେ ଗୋଟି ଚାଳନାରେ ସଫଳ ହୋଇପାରିନଥିଲେ। 2024 ନିର୍ବାଚନ ପୂର୍ବରୁ କଂଗ୍ରେସରେ ଯୋଗ ଦେଇ ଦଳର ପ୍ରଚାର କମିଟି ଅଧ୍ୟକ୍ଷ ଏବଂ ନିର୍ବାଚନ ସମନ୍ୱୟ କମିଟି ଅଧ୍ୟକ୍ଷ ଭଳି ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହିଥିଲେ। ପ୍ରଶାସନିକ ଅଧିକାରୀ ଭାବେ ସଫଳ ହୋଇଥିବା ବିଜୟ କିନ୍ତୁ ପଲିଟିକ୍ସରେ ଫେଲ୍ ମାରିଥିଲେ। ବିଶେଷଜ୍ଞ କହିଛନ୍ତି ଅଭିଜ୍ଞତାର ଅଭାବ ଏବଂ ତୃଣମୂଳ ସ୍ତରରେ ଲୋକଙ୍କ ସହିତ ଯୋଡ଼ି ନ ହେବା କାରଣରୁ ହଠାତ୍ ରାଜନୀତିକୁ ଆସିଥିବା ବିଜୟଙ୍କ ଗ୍ରହଣୀୟତା ହୋଇପାରିଲା ନାହିଁ। ଜଣେ ପ୍ରଶାସନିକ ଅଧିକାରୀ ଭାବରେ ବହୁତ ଦକ୍ଷ ହେଇପାରିଥାଏ, ତା ଅର୍ଥ ନୁହଁ ତାର ଗୋଟେ ରାଜନୈତିକ ଅଭିଜ୍ଞତା ହେଇଯାଇଛି ବୋଲି।
राजनैतिक अभिज्ञता बा राजनैतिक सांगठनिक प्रक्रिया सांगठनिक कार्य करिबा प्रशासनिक अधिकार भिन्न क्षमता सहित तिया बेले आपण जति काम करि पारछन जहा करि पारिबे सरकारी क्षमता सहित आपण राजनैतिक नेता हिसाब से काम करि पारिबेनि सेथि बहुत परिश्रम दरकार परिश्रम करी लोक मानकर विश्वास भाजन हेले ही आपण किछि क्षमता रा अधिकारी हेबे व्यक्तिगत इच्छा हेउ किंबा एक सुजोग भाबी राजनीति को आसीतिबा ए दुई ब्यूरोक्रेट किंतु राजनीति मैदान रे पराजित योद्धार अपवाद मुंडाई छंती तेबे एही दुई पूर्वतन अफिसरक परवर्ती राजनीतिक पदक्षेप कौन रहिबो ताकु नै लागि रहिछि सस्पेंस भुवनेश्वर कैमरामैन आशीष दास के सह महेश प्रसाद नंद न्यूज 18 ओडिया राज्य में सक्रिय रही सदृश लघुचाप जहां अधिक घनीभूत हो 19 तारीख बेलू उत्तर उत्तर पश्चिम दिगरे गति येलोमार्क लो प्रेसर वेलमार्क लो प्रेसर में परिणत हो प्रभाव में राज्य में आसंता 4 दिन प्रबल वर्षा संभावना रही आसंता 24 घंटे अनेक जिले में हालुकारु मध्यम धरण वर्षा सहित गाँ भाँ किसी स्थान में प्रबल वर्षा होगा संभावना रही केन्दुझर मयूरभंज नुआपड़ा बलांगीर कलाहांडी रायगड़ा गजपति गंजाम और कंधमाल में प्रबल वर्षा नहीं येलो वार्निंग जारी करिछि पानीपाग विभाग सेभली आसंता काली पई झारसुगुड़ा सुंदरगढ़ संबलपुर देवगढ़ केन्दुझर और मयूरभंज भली 6 जिले में प्रबल वर्षा नहीं येलो वार्निंग जारी करा जाई छी राज्य में वर्षार परिमाण कमिबो बोली पूर्वानुमान करिछि आंचलिक पानीपाग विज्ञान केन्द्र अन्यपटे जून 1 रु एजावत 680.5 मिलीमीटर वर्षा रेकर्ड होइछि एबे मध्य 10% नियंत्रिया वर्षा रहिछि मालकानगिरी स्वाभाविक ठारु अत्यधिक वर्षा होता बेले 3 जिले में अधिक वर्षा होती और बाकी 11 जिले में नियंत्रिया वर्षा होता पानीपाग विभाग कही गत 24 घंटे हाल्का मध्यम धरण वर्षा अधिकांश स्थान सहित सर्वाधिक वर्षा रेकर्ड कटक जिले बांकी 90 मिलीमीटर एनफर आगामी 4 दिन हाल्का मध्यम धरण वर्षा अनेक स्थान रहित कांभा जगार प्रबल वर्षा होवार संभावना रही जमीती आगामी 24 घंटे मान 17 तारीख में हल्का मध्यम धरण वर्षा अनेक स्थान रहिबार सहित प्रबल वर्षा होवार संभावना रही जमीती मयूरभंज केउंजर नुआपड़ा बलांगीर कलाहांडी कंधमाल रायगड़ा गंजाम गजपति और नयागढ़ डिस्ट्रिक्ट काली जदि देखा 18 तारीख हल्का मध्यम धरण वर्षा होगा सहित गोटे दुटा जगार प्रबल वर्षा होवार संभावना रही जमीती सुंदरगढ़ झारसुगुड़ा देवगढ़ संबलपुर केउंझर एवं मयूरभंज जिले फटाफट विस्तृत और सठिक खबर पाई न्यूज 18 मोबाइल आप डाउनलोड।